ନମସ୍କାର ବନ୍ଧୁଗଣ, ମୋ ନାଁ ସୁଶୀଲ ପଟ୍ଟନାୟକ। ମୁଁ ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି ଏକ କାହାଣୀ, ଯାହାର ଲେଖକ ସବାହତ ଆଫରିନ। ତାଙ୍କରି କାହାଣୀମାନଙ୍କ ଭିତରୁ ଗୋଟେ କାହାଣୀ ମୁଁ ଆପଣଙ୍କୁ ଶୁଣେଇବାକୁ ଚାହୁଁଛି, ଯେଉଁଟା ହେଉଛି ଏକ ଭଲ ପାଇବା। ପ୍ଲାଟଫର୍ମରେ ବହୁତ ଭିଡ଼ ଥିଲା। ଏତେ ଭିଡ଼ ଭିତରେ ୱେଟିଂ ରୁମ୍ଟା ଯେ କାଫି ଶାନ୍ତି ଥିଲା, କାଫି ଶାନ୍ତି ଥିଲା। ପ୍ଲାଟଫର୍ମରେ ପଡ଼ିଥିବା ବହୁତ ସାରା ଚେୟାର ଆଉ ତା ଉପରେ ବସିଥିବା ବହୁତ ସାରା ଲୋକଙ୍କ ମୁହଁରେ ଗୋଟାଏ ସ୍ୱପ୍ନ ଥିଲା, ଗୋଟାଏ ଆଶା ଥିଲା କି ସମସ୍ତଙ୍କୁ ଘରେ ପହଞ୍ଚିବାର ଅଛି, କିନ୍ତୁ ଟ୍ରେନ୍ ଲେଟ୍ରେ ଆସିବାର ଥିଲା। ଏମିତି ହିଁ ସମୟରେ ଗୋଟେ ଜାଗାରେ ମୁଁ ବସି ସମସ୍ତଙ୍କୁ ଦେଖୁଥିଲି। ସେଇ ଟାଇମ୍ରେ ନିଜ ଫୋନ୍ ଖୋଲି ଦେଖିଲା ଭିତରେ ମୋ ସ୍ୱାମୀର କିଛିଟା ମେସେଜ୍ ଆସିଥିଲା। ମୁଁ ତାକୁ ଖୋଲିକି ପଢ଼ିବାର ଲାଗିଲି। ଟ୍ରେନ୍ ଲେଟ୍ ଆସିବ ଜାଣି ସେ ଗୋଟେ ରାଗବାଲା ସିମ୍ବଲ୍ ମୋତେ ପଠାଇଥିଲା। ତାଙ୍କ ପାଇଁ ଏ ଷ୍ଟାଟସ୍ କେତେ ପରଫେକ୍ଟ ବସୁଥିଲା। ବେଳେବେଳେ ତ ମୁଁ ଚିଡ଼ି ହିଁ ଯାଏ। ଆନ୍ସର୍, ମୁଁ ରୋଷେଇ ଘରେ ବସି କାମ କରୁଛି ଆଉ ଅଲଗା ରୁମ୍ରେ ବସି ସିଏ ମୋତେ ଟେକ୍ସଟ କରୁଛନ୍ତି। ୱାହ! କିନ୍ତୁ ରଣବୀରର ଗୋଟେ ଭଲ ଗୁଣ ବି ଥାଏ, ତାଙ୍କ ଉପରେ କିଏ ରାଗିକି ଅଧିକ ସମୟ ରହି ହିଁ ପାରେନି। ତ ଯେତେବେଳେ ବି ଝଗଡ଼ା ହୁଏ ତାଙ୍କର ମୋର, ତ ମୁଁ ସଦାବେଳେ ହିଁ ତାଙ୍କ ପାଖରେ ହାର ମାନିଯାଏ। ତ ମୁଁ ହିଁ ସଦାବେଳେ ତାଙ୍କ ସହ ଆଗେ ଯାଇ କଥା ହିଁ ହେଇଯାଏ। ତାଙ୍କ ବିଷୟରେ ଭାବିକି ମୁଁ ହସି ଉଠି ପଡ଼ିଲି। ସେ ଜାଗାରେ ବସିକି ତାଙ୍କ ବିଷୟରେ ହିଁ ତ ଭାବୁଥିଲି। ସେତିକି ଭିତରେ କିଛି ମୋ ପଛରୁ ସାଉଣ୍ଡ ଆସିଲା, କିଛି ପେପରର ସାଉଣ୍ଡ। ଆଉ ଠିକ୍ ସେତେବେଳେ ହିଁ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ଜଣେ ବୁଢ଼ା ଲୋକ ମ୍ୟାଗାଜିନ୍ ପଢ଼ୁଥିଲେ। ଆଉ ମୁଁ ତ ଏମିତି ନୁହେଁ କି ମ୍ୟାଗାଜିନ୍ ମାଗିକି ପଢ଼ିପାରିବି। ତ ମୁଁ ମୋର ଛୋଟିଆ ବ୍ୟାଗ୍ ଉଠେଇ ମ୍ୟାଗାଜିନ୍ ଦୋକାନ ଖୋଜିଲି। ସେଇଠି ନ୍ୟୁଜ୍ ପେପର୍ ହଉ, କିଛି ବି ଦୋକାନ ହଉ, ଯେଉଁଠୁ ମୁଁ ଗୋଟେ ମ୍ୟାଗାଜିନ୍ କିଣିକି ପଢ଼ିପାରିବି। ହଁ, ସେଇଟା ଅଲଗା କଥା କି ମୋତେ କିଛି ଇଣ୍ଟରେଷ୍ଟ ନଥାଏ ପଢ଼ିବାରେ, ବଟ୍ ସେଇ ଟାଇମ୍ରେ ମ୍ୟାଗାଜିନ୍ ଦେଖିଲେ ତ ଇଚ୍ଛା ହେଲା ମୋତେ ପଢ଼ିବାକୁ। ତ ମୁଁ ଦୋକାନ ଖୋଜିବାରେ ଲାଗିଗଲି। ଉଫ୍, ଏ ଷ୍ଟେସନରେ ଏତେ ଭିଡ଼। ଆଉ ସେତିକି ଭିତରେ ମୋତେ ଗୋଟେ ଦୋକାନରେ ଗୋଟେ ମ୍ୟାଗାଜିନ୍ ଦେଖିବାକୁ ମିଳିଲା, ଯେଉଁଥିରେ ଲେଖା ହେଇଥିଲା ସ୍ୱାମୀକୁ ନିଜ ଅଧୀନରେ କେମିତି ଆରାମସେ ରଖିପାରିବେ। ନା ପଢ଼ୁ ପଢ଼ୁ ହିଁ ମୋତେ ବହୁତ ହସ ଲାଗିଲା। ତ ଫିର୍ କିଛି ସମୟ ପରେ କିଛିଟା ପେଜ୍ ତା'ର ଓଲଟେଇ ଦେଖିଲି। ତ ତା ବିଷୟରେ ମୁଁ କିଛି ଅଧିକ ହିଁ ଦେଖେ ମ୍ୟାଗାଜିନ୍ ବିଷୟରେ। ପଛରୁ ଗୋଟେ ଆୱାଜ ଆସିଲା, ପୂଜା। ତ ସେତିକି ଭିତରେ ମୁଁ ଭାବିଲି ଷ୍ଟେସନରେ ମୋତେ କିଏ ଡାକିଲା ଏବେ। ଦେନ୍ ଭାବିଲି ଥୋଡ଼ି ନା ମୋରି ନାହିଁ ପୂଜାର, ଆଉ ବି ତ କିଏ ପୂଜା ବି ଥାଇପାରେ ଏଇଠି, ଯାହାକୁ କିଏ ଖୋଜୁଥିବ। ତ ପୁଣି ସେ ସାଉଣ୍ଡ ଆସିଲା, ହେଇ ପୂଜା। ଯେତେବେଳେ ବୁଲିକି ଦେଖେ, କିଛି କ୍ଷଣ ପାଇଁ ସମୟ ସେଇଠି ରହିଗଲା। ମୁଁ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇ ତାକୁ ହିଁ ଦେଖୁଥିଲି। ପ୍ରଦୀପ ଆଉ ମୋ ସାମ୍ନାରେ ଠିଆ ହୋଇଥିଲା ମୋ ପାଷ୍ଟ। ସେ ଟାଇମ୍ରେ ଦେହ ପୁରା ଶୂନ ପଡ଼ିଯାଇଥିଲା, ଯେମିତିକି ସବୁ ଜିନିଷ ଗୋଟେ ଜାଗାରେ ବନ୍ଦ ହୋଇଯାଇଥିଲା। କେବେ ଭାବିନଥିଲି ପ୍ରଦୀପ ସହିତ ପୁଣି ଦେଖାହେବି।